40 ଜଣ ପିଲା କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି। ସେଇ ସମୟରେ ହଠାତ୍ ଏକ ପିଲା ଠିଆ ହୋଇ ସାର୍ଙ୍କୁ କହିବାକୁ ଲାଗିଲା, "ସାର୍, ଆଜି ମୋର ବାପା ଗୋଟେ ମୋତେ ଭଲ ଘଣ୍ଟା ଜନ୍ମଦିନରେ ଗିଫ୍ଟ ଦେଇଥିଲେ, କିଏ ଚୋରି କରି ନେଇଯାଇଛି।" ଶିକ୍ଷକ କହିଲେ, "ଆରେ, ସମସ୍ତେ ତ ଏଇଠି ଅଛନ୍ତି, ଦେଖ ତୋ ବ୍ୟାଗ୍ କିମ୍ବା ପକେଟ୍ରେ ଥିବ।" ପିଲାଟି କହିବାକୁ ଲାଗିଲା, "ନାଇଁ ସାର୍, ମୋ ବ୍ୟାଗ୍ରେ ନାହିଁ କି ପକେଟ୍ରେ ନାହିଁ। ଏଇ ଖାଇବା ଛୁଟିରେ ମୁଁ ଘଣ୍ଟାଟି ଓହ୍ଲେଇ ହାତ ଧୋଇବାକୁ ବାହାରକୁ ଯାଇଥିଲି, କିଏ ନେଇଯାଇଛି।" ସଙ୍ଗେ ସଙ୍ଗେ ଶିକ୍ଷକ କହିଲେ, "ଠିକ୍ ଅଛି, ତୁ ବ୍ୟସ୍ତ ହୋନା, ଏବେ ଚେକ୍ କରିଦେବା କାହା ପାଖରେ ଘଣ୍ଟାଟି ଅଛି।" ସବୁ ପିଲାମାନଙ୍କୁ ଶିକ୍ଷକ କହିଲେ, "ତମେ ତୁମର ରୁମାଲ ବାହାର କରି ଆଖିରେ ପଟି ବାନ୍ଧି ନିଅ, ଏବେ ଚେକ୍ କରିବା କାହା ପାଖରେ ଘଣ୍ଟା ଅଛି।" ପିଲାମାନେ ସେୟା କଲେ। ଶିକ୍ଷକ ପ୍ରତି ଡେସ୍କ ବେଞ୍ଚ ପାଖକୁ ଯାଇକି ପିଲାମାନଙ୍କୁ ଚେକ୍ କରିବାକୁ ଲାଗିଲେ। ଗୋଟିଏ ପିଲା ପକେଟରୁ ଘଣ୍ଟାଟି ବାହାରିଲା ଆଉ ସଙ୍ଗେ ସଙ୍ଗେ ସେ ଘଣ୍ଟାଟି ଯାହାର, ଶିକ୍ଷକ ସେ ଘଣ୍ଟାଟି ତାକୁ ଦେଇଦେଲେ। ପିଲାଟିର ମଧ୍ୟ ମନ ଖୁସି ହେଇଗଲା। ଏମିତି କ୍ଲାସ୍ ଚାଲିଲା। ନର୍ମାଲ କ୍ଲାସ୍ ଯେମିତି ଚାଲିବା କଥା ସେମିତି ଚାଲିଲା। ପିଲାମାନେ ପାଠ ପଢ଼ିଲେ, ଛୁଟି ମଧ୍ୟ ହେଇଗଲା। 2-3 ଦିନ ପର୍ଯ୍ୟନ୍ତ ଚୋରି କରିଥିବା ପିଲାଟି ମନରେ ବହୁତ ଡର